ପିଲାମାନେ ଏଇଟା କଣ? ଜାତୀୟ ପତାକା। ଏଠାରେ କେତୋଟି ରଙ୍ଗ ଅଛି? ଉପରି ଭାଗର ରଙ୍ଗର ନାମ କଣ? ନାରଙ୍ଗୀ, ମଝାଟା ଧଳା, ତଳଟା ସବୁଜ। ଆଉ ମଝାରେ ଯୋଉ ଚକ୍ର ଅଛି ତାର ନାମ କଣ? ତାର ରଙ୍ଗ ଗାଢ ନୀଳ। ଏଠାରେ କେତୋଟି ଗାର ଅଛି? 24ଟି। ଏଠାରେ ତିନୋଟି ରଙ୍ଗ ଥିବାରୁ ଏହାର ନାମ କଣ ହେଲା? ତିରଙ୍ଗା। ଏଠାରେ ଯୋଉ ଉପରି ଭାଗରେ ରଙ୍ଗ ଅଛି ନାରଙ୍ଗୀ, ତାହା ଆମକୁ କଣ ବାର୍ତ୍ତା ଦେଇଥାଏ? ବୀରତ୍ୱ ଓ ତ୍ୟାଗର ବାର୍ତ୍ତା ଦେଇଥାଏ। ମଝି ଭାଗ ଧଳା, ତାହା ଶାନ୍ତି ଓ ସତ୍ୟର ପ୍ରତୀକ ହୋଇଥାଏ। ତଳ ଭାଗ ସବୁଜ, ସମୃଦ୍ଧିର ବାର୍ତ୍ତା ଦେଇଥାଏ। ଚକ୍ର କଣ ଦେଇଥାଏ? ନ୍ୟାୟ ଆଉ ଧର୍ମର ବାର୍ତ୍ତା ଦେଇଥାଏ। ଜାତୀୟ ପତାକା 1947 ମସିହା ଜୁଲାଇ 22 ତାରିଖରେ ଦେଶର ଶାସନ ବିଧାୟକ ସଭା ଏହାକୁ ଜାତୀୟ ପତାକାର ମାନ୍ୟତା ଦେଇଛି। ସେହି ଦିନଠାରୁ ଏହାକୁ ଜାତୀୟ ପତାକା ରୂପେ ଗ୍ରହଣ କରାଯାଇଛି। ଏହି ଜାତୀୟ ପତାକା ଆମ ଭିତରେ ଥିବା ଏକତା ଓ ସଦ୍ଭାବକୁ ଆଣି ଦେଇଛି। ଏହା ଆମ ଦେଶ ପାଇଁ ଗୌରବ ଅଟେ। ଜାତୀୟ ପତାକା ଉଡ଼ାଇବା ବେଳେ କେତୋଟି ନିୟମ ରହିଛି? ସେ ନିୟମକୁ ନେଇ ଜାତୀୟ ପତାକା ଉତ୍ତୋଳନ କରାଯାଇଥାଏ। ଜାତୀୟ ପଶୁର ନାମ କଣ ଜାଣିଛ? ଜାତୀୟ ପକ୍ଷୀ ଏହି ପତାକାକୁ ଯେ କୌଣସି ବ୍ୟକ୍ତି ସମ୍ମାନ ଓ ମର୍ଯ୍ୟାଦା ସହ ଉଡ଼ାଇ ପାରିବେ।